ମାଛଟା ଜଳକୁ ପାଇଥାଏ ଭଲ, ଲୋଭୀ ମାନେ ଧନକୁ ଆଉ ଗର୍ବୀ ଅହଙ୍କାରୀ ମାନେ ଭଲ ପାଆନ୍ତି ତାଙ୍କର ପ୍ରଶଂସାକୁ। କିନ୍ତୁ ପ୍ରତିବାଦୀ ନିନ୍ଦୁକ ମାନକୁ କେବେ ନୁହେଁ। ସିଏ ମୋ ବିରୁଦ୍ଧରେ ଯାଇ କରେ ପ୍ରତିବାଦ, ହିଂସା, କଳହ। ମୁଁ ତାକୁ ଭଲ ପାଇ ଭକ୍ତିରେ ଦେବୀ ସମ୍ମାନ। କାରଣ ଶତ୍ରୁକୁ ସମାନ କଲେ ସେ ଭାବଇଥିରୁ ଫଳ ଛାଡ଼ିବି ନାହିଁ ସେ ଦୁର୍ଗାକୁ। ଆହୁରି ପ୍ରତିଶୋଧ ନେବି। नारायण नारायण चामराजा। अरे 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 आज एपरी आनंद उल्लास मन कहीं पाई नारायण। माता पुत्र को पाइले आनंद, आउ दरिद्र धन प्राप्ति आनंद, आउ नव युवती प्रेम पाइले এই যুবক মানে আনন্দ। ଆଉ ଶତ୍ରୁକୁ ପରାଜୟ କଲେ ମୁଁ ଆନନ୍ଦ ହୁଏ। शत्रु को पराजय? ହଁ, केउ शत्रु को हराई मनाउछ आनंद उल्लास? ଆଉ କିଏ ସିଏ? ଦୁର୍ଗା। ସେଇ ମହିଷମର୍ଦିନୀ ଦୁର୍ଗାକୁ ମୁଁ କରିଛି ପରାଜୟ, ଆଉ ତା ପରମ ଭକ୍ତ ଶକ୍ତି ଋଷି ହାରିପା ଆଉ ରାଣୀ ମୁକ୍ତାବତୀକୁ ମୁଁ କରିଛି ପରାଜୟ। नारायण नारायण किपरि के पराजय? कौन ताकू बांधी करी आनिछ तुम काळ फासरे? दुर्गा सिद्धिकारिछि मोते है तारो देखि विष कोति केते। सिद्धिकारिछि मोते है तारो देखि विष कोति केते। ভক্তরানী তড়িছে বনানী, তার ভক্তরানী তড়িছে বনানী, কান্ত ছিল তত নেত্র হে রহি মরি জীব বন পথে। অভিশপ্ত শক্তি করুথিলা ভক্তি, অভিশপ্ত শক্তি করুথিলা ভক্তি, তড়িছি কষণ চিত হে অসহায় কান্দি ভুলে হাতে। চামরাজা বিচারপতি যদি চোর লাঞ্চ নেই থাকে তবে চোর মানে তাଙ୍କୁ ভয় ন করি নির্ভୟରେ জয় করি বলନ୍ତି না। তুমি সেদিনের কথা মনে পকাই মতে থট্টা করছ। থট্টা সেদিনের কথা নুগে, সেদিনের কথা সাবিত্রী। হ্যাঁ, সেদিন তুমি সাবিত্রী ঠারু হারি যাইছ মানে তোমাকে এই দুনিয়া দণ্ডরে কেহি ভয় ন করি নির্ভୟରେ জয় করিবে। ଆଉ ତୁମେ ହସୁଥିବ ଠିକ ସେଇ বিচারপতিଙ୍କ ଯିବ ତୁମ ଗୌରବ ପଳା ଅନା ମନ ତୁମର ହୋଇପଗେ ତୁମର ଜୟ ହେବନି ସେ ଯେ ପରାଜୟ। ଯିବ ତୁମ ଗୌରବ ପଳା ଅନା ମନ ତୁମର ହୋଇପଗେ ତୁମର ଜୟ ହେବନି ସେ ଯେ ପରାଜୟ। ଲଗିଲେ ଘାରି ବସନ ମାନ, ଲଗିଲେ ଘାରି ବସନ ମାନ ହେ ଶୁଣ ନାରୀ ଯେ ଦେବ ପସର କରାଇବ ତୁମ ସମ୍ମାନ। ହୋଇପଗେ ତୁମର ଜୟ ହେବନି ସେ ଯେ ପରାଜୟ। मुक्तावती रही बन से जन्म कल से कुल नंदन
ଘଣ୍ଟି ବସି ସିଦ୍ଧି କରିଛି ସାଧନ ସହି ନ ପାରିବେ ପ୍ରତିଶୋଧ ନେବେ କ୍ରୋଧ କରିଣ ହେ ମାନ ଖେଳ ଥାଉ ଥାଉ ପଛ ଘୁଞ୍ଚା ଦିଅ ଚାଲିଛି ବସନ ମାନ ଲଗିଲେ ହାରି ବସନ ମାନ ଲଗିଲେ ହାରି ବସନ ମାନ गे तू ଲଗିଲେ ସରି ବସନ ମାନ ଶୁଣ ତୁମେ ଦେର ମନ କଣ କହିଲ ଦେବର୍ଷି? ଯମରାଜ ରାଣୀ ମୁକ୍ତବତୀ ଜନ୍ମ କରିଛି ଏକ ପୁତ୍ର ସନ୍ତାନ ଆଉ ସେଇ ଶକ୍ତି ଋଷି ହାଡ଼ିପା ଯମରାଜ ଦୁର୍ଗାଙ୍କ ନିର୍ଦ୍ଦେଶ ପାଇଛି ବ୍ରହ୍ମ ବିଦ୍ୟା ଫଳ ଆଉ ସେମାନଙ୍କୁ ଭୟ କରି ଏ ମହାକାଳ ଚମଦେବ ପଛ ଘୁଞ୍ଚ ନାଇଁ ଦେବର୍ଷି ନ ଶୁଣିବି ତୁମର ବାକ୍ୟକୁ ତୁମର ବାକ୍ୟକୁ ଯମରାଜ ତୁମେ ମୋ କଥାକୁ ଅବିଶ୍ୱାସ କରୁଛ ହେଲେ ହେଲେ ଅପେକ୍ଷା କରିଲେ ଦେବଶ୍ରୀ ନାରଦ ଆଉ ଅପେକ୍ଷା କରିଲା ଏ ତ୍ରିପୁର ଜଗତ ଦେଖିବ ତୁମର ବିଜୟ ହେଉଛି ଏ ଦୁନିଆ ଦାଣ୍ଡରେ ନା ମାତା ଦୁର୍ଗତି ନାସିନୀ ଦୁର୍ଗାଙ୍କର ନାରାୟଣ ନାରାୟଣ ଅଫଟି ଖଳିହା ନାରଦ ନାରାୟଣ ତମେ ପୁଣି ଦେଖିବ ଏ ମହାକାଳ ଚମର ପରାଜୟ ଅପେକ୍ଷା କର ଦେବର୍ଷି ବାନ୍ଧି ଆଣିବି ସେଇ ରାଣୀର ପୁତ୍ର ଗୋବିନ୍ଦ ଚନ୍ଦ୍ର ଆଉ ପକାଇବି ମୋର ନାକ କୁଣ୍ଡେ କାରଣ ମୁଁ ମହାକାଳ ଯମରାଜ ନାରାୟଣ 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 ଆରେ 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 ହେଲେ ଯମରାଜ ସେ ଶକ୍ତି ତୁମର ଅଛି ଯମରାଜ ସେ ଶକ୍ତି ତୁମର ଅଛି ତୁମେ ଦଣ୍ଡ ଦେଇ ଦଣ୍ଡି ପାରିବ ତୁମ କାଳଚକ୍ର ମଧ୍ୟରେ ହେଲେ ଏ ସବୁ ପର ବିଧିର ବିଧାନ କେବଳ ମୋ ପ୍ରଭୁ ଚାହିଁଲେ ସର୍ବ କିଛି ହୁଏ ସମ୍ଭବ ମୋ ପ୍ରଭୁ ଚାହିଁଲେ ସର୍ବ କିଛି ହୁଏ ସମ୍ଭବ ସଦା ସର୍ବଦା ଏ ଦେବଶ୍ରୀ ନାରଦ ଗାଉଥିବ ତୁମରି ନାମକୁ ମୋହରି ତୁଣ୍ଡରେ ପ୍ରଭୁ ସଦା ସର୍ବଦା ଗାଉଥିବେ ତୁମରି ନାମକୁ ତୁଣ୍ଡରେ ମୋହର ସେଇ ତୁମର ସୁମଧୁର ନାମ ନାରାୟଣ नारायण तुण्डे धरा प्रभु नाम तुण्डे धरा प्रभु नाम लोड़ा नाही लो नागी नाही लो नागी चारि धाम नागिलो नागी चारि धाम तुण्डे धर प्रभु नाम तुण्डे धर प्रभु नाम तोरा नाहिलो नागी नाहिलो नागी नाहिलो नागी चारि धाम लोड़ा नाहिलो नागी चारि धाम
बाटे हृदय विष्णु पीठ अतंकर प्रभु प्रेम अतंकर प्रभु प्रेम तोरा नाही लो नाही नाही लो नाही नाही लो नाही चारि धाम लोड़ा नाही लो नाही चारि धाम गोविंद ए गोविंद अरे केवारे गलु धन सकाळु जाई संध्या हेलानी एजाय काहे कि मो धन फेरला नाही गला केवारे गोविंद माँ माँ गोविंद तुमे जानी छ माँ बनरे गोटे बाघ को मु मारी देई छी माँ हां से मते मारिबा पई धाई आसुथिला माँ अच्छा अच्छा हेले मु रजा पुओटी अच्छा तुमे मते भय करनी माँ मु गोटे बड़ वीर देखिबो बड़ बड़ योद्धा महारथी मानंकु टळाई देबी एमेदिनी बक्षरे नाहरे धन माँ तू सेमिति कहना रे धन सेमिति कहे नाही माँ आमे जतिकिर लोक सेतिकिर रहबा हम पई भलो अधिक आशा कले हमको सहिबाकू पड़िबो दुख निर्यातना रे बाप हमको सहिबाकू पड़िबो दुख निर्यातना गोविंद ए गोविंद धन रे धन नबला तुमन श्रेष्ठ हेबार सन रे धन श्रेष्ठ हेबार सन
ଭଳି ତୁମ ପାଦ ଧୂଳି ଶିରେ ହେବି ବଳି ପାଇବି ଆଶିଷ ଧନ ବଡ଼ ହେବାର ଆସନ ରେ ଧନ ବଡ଼ ହେବାର ଆସନ। ହେଲେ ମା ତୁମେ କାହିଁକି ଦେଉନାହ ପ୍ରକୃତରେ ମୋ ପିତୃ ପରିଚୟ? କହିଥିଲେ ଧନ ମା ତୁ ହେଉଛୁ ଜଣେ ରାଜପୁତ୍ର ଧନ ମା ତୁ ଜଣେ ରାଜପୁତ୍ର। ଯଦି ମୁଁ ରାଜାଙ୍କର ପୁତ୍ର ଗୋବିନ୍ଦ ରାଜପୁରୀ ମଧ୍ୟ ନ ରହି ହଁ। କାହିଁକି ଲବକୁଶ ପରି ରହିଅଛି ଅରଣ୍ୟ ମଧ୍ୟରେ? ଏ ଗୋବିନ୍ଦ ମା ମୁଁ ଗୋଟେ ହତଭାଗିନୀରେ ଧନ ମା ତୋର ପିତା ଦ୍ୱିତୀୟ ପତ୍ନୀ ଗ୍ରହଣ କରି ମା। ତଳିଦେଲେ ମତେ ରାଜପୁରୀ ମଧ୍ୟରୁ ମା ସେତିକି ବେଳେ ତୁ ମୋ ଗର୍ଭରେ ରହି ଯାଇଥିଲୁ। ମା ତୁ ହେଉଛୁ ଜଣେ ରାଜପୁତ୍ର ଧନ ମା। ତୁ ଜଣେ ରାଜପୁତ୍ର। ମୁଁ ତାଙ୍କୁ ଛାଡ଼ିବି ନାହିଁ ମା ମୁଁ ତାଙ୍କଠାରୁ ନେବି ଚରମ ପ୍ରତିଶୋଧ। କାହିଁକି ତଡ଼ିଦେଲେ ଆମକୁ ଏ ନିର୍ଜନ କାନନ ମଧ୍ୟରେ? କୁହ ମା କି ସତାଙ୍କ ନାମ? ସେ ଅନ୍ୟ କେହି ନୁହନ୍ତି ରେ ଧନ ମା ବଙ୍ଗଦେଶର ମହାରାଜା ହେଉଛନ୍ତି ରିପୁଚନ୍ଦ୍ର ତୋର ପିତା ଧନ। ରିପୁଚନ୍ଦ୍ର ହେଉଛନ୍ତି ତୁମର ପିତା। କଣ କହିଲ ମା? ମୁଁ ରାଜା ରିପୁଚନ୍ଦ୍ରଙ୍କର ପୁତ୍ର? ମା ଧନ ହଁ କୁମାର ଗୋବିନ୍ଦ ଚନ୍ଦ୍ର, ତୁମେ ମହାରାଜା ରିପୁଚନ୍ଦ୍ରଙ୍କର ପୁତ୍ର। ହେଲେ ସେ ଏପରି ନିଷ୍ଠୁର କାହିଁକି? ତାଙ୍କ ଅନ୍ତରେ ନାହିଁ ସ୍ନେହ ପ୍ରେମ ବାତ୍ସଲ୍ୟ ମମତା? କୁମାର ଯିଏ ପର କଥାରେ ପରିଚାଳିତ ନିଜର ଲୋକକୁ ଘୃଣା କରି ପରକୁ ଆପଣାର କରେ, ହାଡ଼ିପା ଯିଏ ନିଜର ସ୍ୱାର୍ଥ ସାଧନାରେ ଭୁଲି ଯାଏ ଧର୍ମ କର୍ମ ଜ୍ଞାନ, ଠିକ୍ ସେଇମାନେ କୁମାର, ଠିକ୍ ସେଇମାନେ ଏଭଳି ନିଷ୍ଠୁର କାର୍ଯ୍ୟ କରିପାରନ୍ତି। ନା ରେ ଧନ ମା ଆମର ଭାଗ୍ୟକୁ ଭୋଗ ନ କରି ଅନ୍ୟକୁ ଦୋଷମୁକ୍ତ କରିବାଟା ମହା ଅପରାଧର ଧନ ମା। ମହା ଅପରାଧ। ମା ସବୁ ସହି ଯିଏ ତୋଳଇ ଘର ଭବିଷ୍ୟତ ତାର ହୁଏ ସୁନ୍ଦର। ସହିଛି ବସୁଧା ବକ୍ଷକୁ ପାତି କେତେ ନିର୍ଯାତନା ବରସାତି। ତେଣୁ ସେ ମହାନ ଅଟେ ଜଗତେ ମାରୁଛି ସଚରା ଚର ଆରତେ। ହାଡ଼ିପା ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ମହତ ଛନା। ଚନ୍ଦ୍ର ସୂର୍ଯ୍ୟ ଯେତେ ଉଚ୍ଚରେ ଥିଲେ ମଧ୍ୟ ସମସ୍ତେ ନତବଦନ କୁମାର। ହାଡ଼ିପା ହଁ ସମସ୍ତେ ନତବଦନ। ହାଡ଼ିପା ଶୁଣିଲୁ ତ ଧନ ମା ମହାଜ୍ଞାନୀ ହାଡ଼ିପାଙ୍କ କଥା ତ ଶୁଣିଲୁ ମା ଧନ। ଯିଏ ଏତେ ବଡ ଜ୍ଞାନର ଅଧିକାରୀ ସେ କାହିଁକି ନିଚ କୂଳରେ ଜନ୍ମ? ମା କାହିଁକି ଆମର ଘଟକ ରକ୍ଷକ? ଭୋଳାନାଥ ଶିବ ଅଷ୍ଟବକ୍ର ଋଷି ମା ଗଣେଶ ଏମାନେ ରୂପରେ ଅସୁନ୍ଦର ହେଲେ ମଧ୍ୟ ମା। ଏମାନେ ହେଉଛନ୍ତି ବିଶ୍ୱର ଚିରପୁତ୍ର ଧନ ମା। ଏମାନେ ହେଉଛନ୍ତି ବିଶ୍ୱର ଚିରପୁତ୍ର। ମା। ଏ ଧନ ମା। ଛାଡ଼ ସେ କଥା ଚାଲ ଚାଲ ଧନ ତୁ କିଛି ଖାଇବୁ। ହଁ ମା। ଚାଲ ବାବା ଚାଲ ଚାଲ ଆସ ମା।